ତିନିଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ନାନଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରିଛନ୍ତି। ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଜଳ ଲାଗି ହାତୀ ବେଶ ସମୟରେ ଯେଭଳି ଶୃଙ୍ଖଳା ରକ୍ଷା ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଓ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସ୍ନାନ ମଣ୍ଡପରେ ସିସିଟିଭି କ୍ୟାମେରା ସହ ଖୁବ୍ କମ୍ ସମୟରେ କିଭଳି ଅଧିକ ଭକ୍ତ ଦର୍ଶନ କରିପାରିବେ ସେ ନେଇ ନିଷ୍ପତ୍ତି ହୋଇଛି। ସେହିପରି ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ଦର୍ଶନରେ ବାଧା ସୃଷ୍ଟି ନ କରିବେ ସେ ନେଇ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରଖାଯିବ। ସେପଟେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ହେବ ବ୍ୟାରିକେଡ୍ର ବ୍ୟବସ୍ଥା। ସେହିପରି ଶ୍ରୀନହର ନିକଟରୁ ହେବ ଜିଗ୍ଜାଗ୍ ବ୍ୟାରିକେଡ୍। ଉଭୟ ବ୍ୟାରିକେଡ୍ ଓ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଓ ହାତୀବେଶକୁ ଦର୍ଶନ କରିପାରିବେ ଭକ୍ତ। ସହରର ବିଭିନ୍ନ ସ୍ଥାନରେ 6 ପାର୍କିଂ ସ୍ଥଳ କରାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ସହ ସମନ୍ୱୟ ରଖାଯାଇ ନୀତି ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଆମର ସେଡ୍ ବ୍ୟବସ୍ଥା ହଉ ବା କ୍ରାଉଡ୍ ମ୍ୟାନେଜମେଣ୍ଟ ବ୍ୟାରିକେଡ୍ ବ୍ୟବସ୍ଥା ହଉ ବା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମେଡିକାଲ ସର୍ଭିସେସ୍, ମ୍ୟୁନିସିପାଲିଟି ତରଫରୁ ସାନିଟେସନ୍, ଡ୍ରିଙ୍କିଂ ୱାଟର, ଫାୟାର ତରଫରୁ ସ୍ପ୍ରିଙ୍କ୍ଲିଂ ସବୁ ଆରେଞ୍ଜମେଣ୍ଟ ସମୟରେ ହେଇଯାଇଛି। ହାତୀବେଶ ଦର୍ଶନ ଯେଉଁ ସେ ଭେଷ ଦର୍ଶନ ପ୍ରାୟ 3-4 ଘଣ୍ଟା ରଖିବା ପାଇଁ ଉପରେ ଯାଇକରି ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଏପଟ ସିଡ଼ିରେ ଉଠି ଆରପଟ ସିଡ଼ିରେ ସେମାନେ ଯାଇ ତଳକୁ ଯିବେ। ଭକ୍ତମାନଙ୍କର ସୁବିଧାକୁ ନେଇ ଆମେ ମାର୍କେଟ ଛକରୁ ରଥକଳା ପର୍ଯ୍ୟନ୍ତ ବ୍ୟାରିକେଡିଂ କରୁଛୁ। ଏହାପରେ ଆମେ ମଧ୍ୟ ଆପଣଙ୍କ ଜୋତା ଷ୍ଟାଣ୍ଡଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଆମେ ଜିଗ୍ଜାଗ୍ରେ ଯେମିତି ଲୋକ ବହୁତ ଲୋକ ଅଳ୍ପ ସମୟରେ ଯାଇକି ପହଞ୍ଚିବେ ମନ୍ଦିର ଭିତରେ ତା ମଧ୍ୟ ବ୍ୟବସ୍ଥା କରୁଛୁ। ବିଶ୍ୱ ପ୍ରସିଦ୍ଧ ପାଇଁ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ବେଶ ଆଗୁଆ ଚାଲିଛି। 4 ପୂର୍ବରୁ 3 ରଥରେ 4 ନାହାକା ଉଠିଛି। ଗତ 2 ପରି ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଭୋଇ ସେବକମାନେ ତୃତୀୟ ହରିବୋଲ ପକାଇ 3 ରଥର 4 ନାହାକା ଉଠାଇଛନ୍ତି। ଏହାପରେ ପୋଲୋ ଗୟଳ, ଛନ୍ଦା ଗୟଳ ଓ ବଡ଼ ଗୟଳ ପଡ଼ି ଜୋଖା ବୁଲିବା ପରେ ପ୍ରଥମ ଭୂଇଁ ଉଠିବ। ତାପରେ ଦ୍ୱିତୀୟ ଓ ତୃତୀୟ ଭୂଇଁ ସହ 13 ପରସ୍ତ ପୋଟଳ ଉଠି ଉପରି ଭାଗ କାର୍ଯ୍ୟ ହେବ। ଟାର୍ଗେଟ୍ ଅନୁଯାୟୀ ସାଧାରଣତଃ ସ୍ନାନ ପୂର୍ଣ୍ଣମୀ ଦିନ 3 ରଥର 4 ନାହାକା ଉଠିଥାଏ, କିନ୍ତୁ 3 ପୂର୍ବରୁ ଏହା ଉଠିସାରିଥିବାରୁ ରଥ ନିର୍ମାଣ ଶୀଘ୍ର ସରିବ ବୋଲି ଆଶା ସଞ୍ଚାର ହୋଇଛି। ସେପଟେ ବଦଳିବ ନନ୍ଦୀଘୋଷର ସାନ ଉଛଳା ତଥା ପଛ ବ୍ରେକ୍ ଅଖ। ଅଖରେ ଫାଟ ଥିବାରୁ ବଦଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆମେ 4 ନାହାକା ଉଠେଇ ସାରିବା ପରେ 3 ନମ୍ବର ହରିବୋଲ ପକେଇଲୁ ଏବଂ ତାପରେ ବି ପାଶ ନିରାଡ଼ି ବି ଆମର ଗୁଜ ଜଳଯନ୍ତ୍ର ପୋତାଇକି ପାଶ ନିରାଡ଼ି ବି ଉଠେଇ ସାରିଲୁ। ଭୂଇଁ ଚିଆ ସାରିବା ପରେ ଭୂଇଁ ଛୁଆ ନମ୍ବର ଦେଇ ଖଞ୍ଜାଇକି ଓଲିଆ ହେଇଛି, ସେ 4 ନାହାକା ଉଠିବୁ। 4 ନାହାକା ଦେଇ ଉଠିବି, ଫିଟିଂ ହେବ। ଫିଟିଂ ହେଲା ପରେ 14 ନାହାକା, ତା ପଛକୁ 14 ନାହାକା ବୁଲିବ। 14 ନାହାକା ବୁଲିଲେ ଏ ଭୂଇଁର ପାଖୁଡ଼ା ଛୁଆଇଥିବ, ସିଏ ଆସି ତାପରେ ଖଞ୍ଜା ହେଲେ 1 ବର୍ଷ ଭୂଇଁ ଗଲା। ଆଉ ମାତ୍ର 3 ପରେ ଭକ୍ତଙ୍କ ଗହଣରେ ହେବ ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। 5 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା କରାଯାଉଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।